ବିଭିନ୍ନ ନିଗମ ଓ ବୋର୍ଡ ପାଇଁ ଅଧ୍ୟକ୍ଷ ଓ ପରାମର୍ଶଦାତା ନିଯୁକ୍ତି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶାବଳୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗ ପାଇଁ ଦାୟିତ୍ୱ ବାଣ୍ଟିଛନ୍ତି। ଏହି କ୍ରମରେ ବିଜେଡିର ବରିଷ୍ଠ ନେତା ରମେଶ ଚନ୍ଦ୍ର ଚିଆଉ ପଟ୍ଟନାୟକଙ୍କୁ ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ସାର୍ କଣ କହିବେ ଆପଣଙ୍କୁ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ଭାବେ ମନୋନୀତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, କଣ ରହିବ ଆପଣଙ୍କ ପ୍ରତିକ୍ରିୟା? ନାଇଁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଯୋଉ ମୋତେ ଇଏ କରିଛନ୍ତି ମାନେ ଷ୍ଟେଟ ପ୍ରାଣୀ ବୋର୍ଡର ମେମ୍ବର କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଉତ୍ତର ଜ୍ଞାପନ କରୁଛି। ମୁଁ ଯେତେବେଳେ ସେ ଯେକୌଣସି ପଦ ଦେଇଛନ୍ତି ମୁଁ ତାକୁ ତାର ମାଧ୍ୟମରେ ଲୋକଙ୍କର ସମସ୍ୟାର ସମାଧାନ କରିବାକୁ ଲୋକ ସେବା କରିବାକୁ ମଧ୍ୟ ସୁଯୋଗ ପାଇଛି। ବର୍ତ୍ତମାନ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ ମୋତେ ଏ ପଦ ଦେଲେ, ଆଉ ମୁଁ ଚେଷ୍ଟା କରିବି ଏ ପଦକୁ ସୁଚାରୁ ପରିଚାଳନା କରିକି ଲୋକଙ୍କର କେମିତି ସେବା କରିପାରିବି, ଏଇଟା ହେଉଛି ମୋର ଲକ୍ଷ୍ୟ। ଶ୍ରୀ ପଟ୍ଟନାୟକ ବର୍ତ୍ତମାନ ଗଞ୍ଜାମ ବିଜେଡିର ସଭାପତି ଦାୟିତ୍ୱରେ ଅଛନ୍ତି। ଏହା ସହିତ ସେ ବ୍ରହ୍ମପୁରର ପୂର୍ବତନ ବିଧାୟକ ମଧ୍ୟ ରହିଥିଲେ। ଏହି ନୂତନ ଦାୟିତ୍ୱ ମିଳିବା ପରେ ସେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।